ଝରୁଛି, ମହୁ ମଧୁର ମଧୁର ମଧୁର। ସେଠି ମା ଥାଏ ରେ, ସେଠି ମା ଥାଏ, ଜାଣିଛୁ? ସେ ବୃକ୍ଷରେ, ଆରେ ସେ ବୃକ୍ଷ କ'ଣ ଜାଣିଛୁ? ଦାରୁ ପାଲଟି ଯାଏ, ଦାରୁ ଦାରୁ, ସେ ଦାରୁ ପାଲଟି ଯାଏ। ଆରେ ସେଟା ବ୍ରହ୍ମ, ଦାରୁ ବ୍ରହ୍ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥାଆନ୍ତି। ତୁ କ'ଣ ଜାଣିନୁ? ମୋତେ ପଚାରିବାକୁ ଆସିଛୁ? ସେଠି କିଏ ବାସ କରେ? ମୁଁ ବାସ କରେ। ମୁଁ ଯେତେବେଳେ ଆସିଥିଲି, ମୁଁ କୋଉଠି ଥିଲି? ଲିମ୍ବ ଗଛରେ ଥିଲି। ମା ଥିଲୁ, ଆମେ ଜାଣିନୁ। ଆଉ ସେଠୁ କାହିଁକି ଝରୁଛି, ତୁ କ'ଣ ଜାଣିନୁ? ସେଇ ବିଷୟରେ ତ ସେ ବାବୁମାନେ ଆସିଛନ୍ତି, ସମସ୍ତେ ବି ତାଟକା ହଉଛନ୍ତି ଯେ କାହିଁକି ମା, ସେ ମହୁ ଝରୁଛି, କଣ ଚାହୁଁଛନ୍ତି ପାଇଁ? କିଏ ଅଛନ୍ତି ସେଇଠି? ଆଉ ସେଇ ଗଛ ମୂଳେ ତୁ କିଏ ଅଛୁ ଅଛନ୍ତି, ନା ବୃକ୍ଷରେ କିଏ ଅଲଗା ଅଛନ୍ତି, କିଏ ସେଇ ବିଷୟରେ, ସେ ବିଷୟରେ ପଚାରିବାକୁ ସେ ଆସୁଛନ୍ତି। ଅଲଗା କେହି ନାହିଁ ଲୋ, ଦେବ ଅଛି, ଦେବ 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 ଦେବ। ସେଠି ଦେବ ଅଛି, ଦେବ ଶକ୍ତି ଅଛି, ଶକ୍ତି। ସେଠି ଝରୁଛି କାହିଁକି ଜାଣିପାରୁନି ଏ ନର? ସେଠି ଝରୁଛି କ'ଣ? ଏ କଞ୍ଚା ଗଛରୁ କ'ଣ ଝରୁଛି ସେ ଜାଣିପାରୁନି? ଅମୃତ ଅମୃତ ଅମୃତ। ସେ କ'ଣ ଜାଣିପାରୁନି ନର, କ'ଣ ଝରୁଛି? ଏବେ କିନ୍ତୁ ଜଣା ପଡିଲା କାଲି। ଆରେ ହଠାତ୍ କିଏ ଜଣା ପଡ଼ିବନି। କେଉଁ ମା, କେଉଁ ବାବା ହଠାତ୍ ଜଣା ପଡ଼ିବେନି, ବୁଝିପାରୁଛୁ? ହଠାତ୍ କେହି ଜଣା ପଡ଼ିବେନି। କିଛି ଶକ୍ତି ଅଛି ସେଠି, କିଛି ଶକ୍ତି ଅଛି। ମାର ଶକ୍ତି ଥାଏ, ବାବାର ବି ଶକ୍ତି ଥାଏ। ସେଠି ମା ଥାନ୍ତି, ବାବା ଥାନ୍ତି। ଆରେ ନିମ୍ବ ଗଛରେ ବାସ ମନ୍ଦିରକୁ କିଏ ନେଇକି କରେ? ନିମ୍ବ ଗଛରେ ବାସ କରେ ମା। ଏବେ କଣ କହିଦଉଛୁ ମା? ନିମ୍ବ ଗଛରେ ମୁଁ ପୁଣି ବାସ କରିଥିଲି। ନିମ୍ବ ଗଛରେ ମୋର ବି ଗୋଟେ ଶକ୍ତି ଥିଲା। ମୁଁ ବି ସେ ଶକ୍ତିରୁ ଆସିଲି କୋଉଠିକି? ପଥର ମୂର୍ତ୍ତି କି ପଥର। ମୁଁ ବି ଥିଲି ନିମ୍ବ ଗଛ। ଆରେ ଏଇଠି ତ ଥିଲି ମୁଁ, ନିମ୍ବ ଗଛରେ ପୂଜା ପାଉଥିଲି, ବୁଝିପାରୁଛୁ? ସେ ତ ଦାରୁ ପାଲଟି ଯାଏ। ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥାଆନ୍ତି, ବୁଝିପାରୁଛୁ? ଏ ଗଛ ହଉଛି 60-70 ବର୍ଷର ଗଛ। ଆମେ କୋଉ ଗଛ ହେଲେ ଏମିତି ଦେଖିନଥିଲୁ ଅଭିବାର। 2-3 ଦିନ ହେଲା ଆମେ ଜାଣୁଛୁ ଏମିତି ଇଏ କ୍ଷୀର ପରି ବହୁଛି ଆଉ ଚାଖିଲେ ଅମୃତ ପରି ଲାଗୁଛି। ଆଉ ଆମ ମା କହିଛନ୍ତି ତ ଆମର ବିଶ୍ୱାସ, ଏଠି ଠାକୁର ବାହାରିଛନ୍ତି, ମାଳ ଦେଇଛନ୍ତି, ବାନା ଦେଇଛନ୍ତି ଆଉ ସମସ୍ତେ ଧାଡ଼ି ଲାଗିକି ଆସି ଦେଖୁଛନ୍ତି। ଆମ ସମସ୍ତଙ୍କର ବିଶ୍ୱାସ ଏଠି ଠାକୁର ବାହାରୁଛନ୍ତି ବୋଲି। ଆଉ ଖଡ଼ିକାପଲ୍ଲୀ ଗ୍ରାମରେ। ଆଚ୍ଛା, ଏଇ ଯୋଉ ଏଇଟା ଲିମ୍ବ ଗଛ? ଲିମ୍ବ ଗଛ। ଏଇଠୁ ବର୍ତ୍ତମାନ କଣ କ୍ଷୀର ବାହାରୁଛି ନା? କ୍ଷୀର ପରି ବାହାରୁଛି, ତଳକୁ ବାହାରିଲେ ପାଦୁକ ପରି ଦିଶୁଛି ଆଉ ମିଠା ଲାଗୁଛି ପାଣିଟା। ହେଲେ କଣ ୟା ଉପରେ ଆପଣ ପୂଜା ପୂଜି? ପୂଜାପୂଜି, ଧୂପ ଦୀପ ଆଜିଠୁ ଦେଉଛୁ ଆଉ। ଆଉ ସୋମବାରକୁ ସୋମବାର କଦଳୀ ପୂଜା କରିବେ, ଠାକୁର କହିଛନ୍ତି। ଆଉ ସୋମବାରକୁ ସୋମବାର କଦଳୀ ପୂଜା କରିବୁ, ଧୂପ ଧୂପ ସବୁବେଳେ ଦିଆହବ। ଆଉ କୋଉ ଠାକୁର କହିଛନ୍ତି? ଏ ପାଣ୍ଡରାଶୁଣୀ ଠାକୁର। ଏଇଠି ଯୋଉ ହଁ। ଗୋଟେ ଗାଁ ପାଖରେ ଅଛି? ଗାଁ ପାଖରେ, ଆମ ଗାଁ ପାଖରେ ସଲବଡ଼ି ଠାକୁରର ବାନା ଆସିଛନ୍ତି, ଠାକୁର ଆସିଛନ୍ତି, କହିଛନ୍ତି ଆଉ। ଆଚ୍ଛା, ନା, ଇଏ ଚାଲିବ କଣ୍ଟିନ୍ୟୁ ପୂଜା? କଣ୍ଟିନ୍ୟୁ ଚାଲିବ ଆଉ। ୟା ପରେ କ୍ଷୀର ଯଦି ବନ୍ଦ ହେଇଯାଏ? ବନ୍ଦ ହେଲେ ବି ଚାଲିବ ଆଉ ବନ୍ଦ ନହେଲେ ବି ଚାଲିବ। ଗଛରୁ ବି ସାଉଣ୍ଡ ଆସୁଛି, ଶୁଭୁନି କି ଆପଣଙ୍କୁ? ନା, କ୍ଷୀର ଯଦି ବନ୍ଦ ହେଇଯିବ ଚାଲିବ? ବନ୍ଦ ହେଇଗଲେ ମଧ୍ୟ ଚାଲିବ, ପୂଜା ଚାଲିବ। ପୂଜା ଚାଲିବ। ହଁ।